ନିଆରା ଢଙ୍ଗରେ ଗଣେଶ ପୂଜିଲେ ବଡ଼ଗଡ଼ ବନ ବିଭାଗ ଯୋଗ ଦେଲେ ବିଧାୟକ। ସାରା ଦେଶ ଆଜି ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଚତୁର୍ଥୀ ପାଳୁଥିଲା ବେଳେ ନିଆରା ଢଙ୍ଗରେ ଉତ୍ସବ ପାଳନ କରିଛି ବଡ଼ଗଡ଼ ବନ ବିଭାଗ। ଏହାସହ ସମାଜକୁ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେବା ସହ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେବାକୁ ପ୍ରୟାସ ରଖିଛି। ବୃକ୍ଷରେ ଦେବଦେବୀ ବାସ କରନ୍ତି, ତେଣୁ ଗଛ କାଟିବା ନାହିଁ, ଜଙ୍ଗଲକୁ ସୁରକ୍ଷା ଦେବା, ଏଭଳି ମହାନ ବାର୍ତ୍ତା ସମାଜକୁ ଦେଇଛି ବନ ବିଭାଗ। ବନାଞ୍ଚଳର ସବୁଜ ଭାରତ ଅଭିଯାନ ପ୍ରକଳ୍ପ ଅନ୍ତର୍ଗତ ବିଞ୍ଜିଗିରି, ରୋଳା, ଗାଜରକୁମ୍ପା, ବେସରବଟା, ମାଧବପୁର, ଲେମ୍ପାକୁମ୍ପା ଆଦି ଗ୍ରାମରେ ଥିବା ବନ ସୁରକ୍ଷା ସମିତିକୁ 6 ଗୋଟି ଜେନେରେଟର ସହ ଶାବ ବନ ସୁରକ୍ଷା ସମିତିକୁ ଡାକବାଜି ଯନ୍ତ୍ର ସେଟ୍ ଦେଇ ରୋଜଗାରର ପନ୍ଥା ଦେଇଛନ୍ତି। ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଶୋଇ ଯୋଗ ଦେବା ସହ ଦକ୍ଷିଣ ବନଖଣ୍ଡ ସହକାରୀ ବନ ସଂରକ୍ଷକ ପ୍ରଦୀପ ବେହେରା, ବଡ଼ଗଡ଼ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହାସହ ବହୁ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ପ୍ରଥମେ ଗଣେଶ ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଯେମିତି ଦେଖିଲେ ପୂଜା ଏକ ପୂଜା ନୁହଁ, ଏ ପୂଜାରେ ଆମେ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛୁ, ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛୁ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବିହୁନେ ବିଶେଷ କି ଅସମ୍ଭବ। ଆପଣ ଯେମିତି ପୂଜାର ସାଜସଜ୍ଜା ଦେଖୁଥିଲେ, ଏହା ଗୋଟେ ସମ୍ପୂର୍ଣ୍ଣ ବାୟୋଡାଇଭର୍ସିଟି ନେଇକି ଗଠନ କରାଯାଇଛି, ଯେଉଁଠି ଗଛ ଅଛନ୍ତି, ଠାକୁର ଅଛନ୍ତି ଓ ପଶୁପକ୍ଷୀ ଅଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ସହିତ ମାନେ ଆମେ କେମିତି ମିଳିମିଶିକି ରହୁଛେ, ତାହାର ଏଇଟା ଗୋଟେ ପ୍ରତିଛବି ଆପଣ ଦେଖୁଛନ୍ତି। ଆଉ ଏହା ସାଙ୍ଗେ ସାଙ୍ଗେ ଏ ବର୍ଷ ଆମେ ଯେଉଁ ଗ୍ରୀନ୍ ଇଣ୍ଡିଆ ମିଶନ ତରଫରୁ ଅନରେବୁଲ MLAଙ୍କ ଯେଉଁ ବଣ୍ଟନ କରାଗଲା 6ଟି ଜେନେରେଟର, 6ଟି VSSକୁ ଏବଂ ଗୋଟେ ମାଇକ୍ ସେଟ୍ ଆପଣ ଦେଖିଲେ, ମ୍ୟୁଜିକ୍ ସେଟ୍, ଏଇଟା ଲୋକମାନଙ୍କର ଉନ୍ନତି ପାଇଁ, ଲାଇଭଲିହୁଡ୍ ଅପଲିଫ୍ଟମେଣ୍ଟ ପାଇଁ, ତା କିଭଳି ସେମାନେ ରୋଜଗାରକ୍ଷମ ହୋଇପାରିବେ ସେଇ ଉପରେ ଆମେ ସେମାନଙ୍କୁ କିଛି ପ୍ରୋତ୍ସାହନ ଦେଇଛୁ ଏବଂ ଲୋକମାନଙ୍କୁ ସେମାନଙ୍କର ପୋଖରୀରେ ମାଛ ଜାଆଁଳ ଛାଡ଼ିବା ପାଇଁ ମଧ୍ୟ ମାଛ ଜାଆଁଳ ଦେଇଛୁ, ହନି ବି ଚାଷ କରିବା ପାଇଁ କିଛି ବକ୍ସ ଦେଇଛୁ। ଏମିତି ବିଭିନ୍ନ ପ୍ରକାରର ଆୟୋଜନ ଏହି ବର୍ଷ କରାଯାଇଛି ବରଗଡ଼ ବନାଞ୍ଚଳ ଦ୍ୱାରା, ଯାହାଦ୍ୱାରା କି ଜଙ୍ଗଲର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଜଙ୍ଗଲକୁ ନେଇକି ଆମେ କିପରି ବଞ୍ଚିବା ଏବଂ ନିଜର ଜୀବନ ଜୀବିକା ଶୈଳୀରେ ନିଜକୁ ଟିକେ ଉନ୍ନତ ଧରଣ କରିବା ସେହି ଉପରେ ଆମେ ଏହି ବର୍ଷ ଫୋକସ୍ କରିଛୁ। ରେଞ୍ଜର ସାର୍ ଆଣ୍ଡ ଫରେଷ୍ଟ ସାର୍ ଇନଭାଇଟ୍ କରିଥିଲେ ବରଗଡ଼ ରେଞ୍ଜକୁ, ଏଠି ରେଞ୍ଜ ଅଫିସ ବରଗଡ଼ରେ ଯେଉଁ ଗଣେଶ ପୂଜା ହେଇଛି ତା ଏକ ନିଆରା ଢଙ୍ଗ ରହିଛି, ଏଠି ବାୟୋଟେକ୍ନିକାଲ ପଦ୍ଧତି ହେଇଛି, ତେଣୁ ଏଠି ଗଛରେ ଭଗବାନ ରହନ୍ତି, ଗଛ ଉପରେ ଗଣେଶଟି କରିକି ସେମାନେ ପୂଜା କରୁଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି ଗଛ ନ କାଟିବା ପାଇଁ। ଏହି ପରିପ୍ରେକ୍ଷୀରେ ଡିପାର୍ଟମେଣ୍ଟ ତରଫରୁ VSSକୁ 6ଟି VSSକୁ 6ଟି ଜେନେରେଟର ଦେଇଥିଲେ, ସେମାନେ ନିଜସ୍ୱ ଅଞ୍ଚଳ କିଛି କାମ କରିବା ପାଇଁ ଏବଂ ନିଜ ଗାଁର ନିଜ ସମିତିର କାମରେ ଉପଯୋଗ କରିବା ପାଇଁ, ସେଇଥିପାଇଁ ଆଜି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି, ଲୋକଙ୍କ ଉପଯୋଗୀ କାମକୁ ଆଗେଇ ନେଇଛନ୍ତି, ଧନ୍ୟବାଦ।